जय जगन्नाथ साଙ୍ଗମାନେ ସ୍ୱାଗତ କରୁଛି ମୋର ଏକ ମିନି ବ୍ଲଗକୁ। ଆଜି ମୁଁ ଆସିଥିଲି ନନ୍ଦନକାନନ ବୁଲିବାକୁ। ଚାଲନ୍ତୁ ଦେଖିବା ନନ୍ଦନକାନନ। ଏସବୁ ଦେଖିଲା ପରେ ସାଙ୍ଗମାନେ ମୁଁ ଏବେ ଦେଖିବାକୁ ପାଇଥିଲି ଜଳହସ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଜଳହସ୍ତି, ଏଠି ଅଛନ୍ତି। ତାପରେ ଏଠି ଅଛି ବି ଗୋଟେ, ଦେଖନ୍ତୁ ଜୁମ୍ କରି ଦେଖାଇ ଦେଉଛି। ମୁଁ ଜଳହସ୍ତି ଦେଖିଲା ପରେ ଆଗକୁ ବାହାରିଥିଲି ଦେଖିବା ପାଇଁ। ଆରେ ବାବା, ଏଠି କ'ଣ? ଇଏ ବାବାରେ ବାଘ ଶୋଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଅଛି ବାଘ ଶୋଇଛି। ଜୁମ୍ କରି ଦେଖାଇ ଦେଉଛି। ଏପଟେ ଗୋଟେ ବାଘ ଶୋଇଛି। ଏ ଶୋଇଛନ୍ତି, ଏଠି ଦେଖିଲେ କିଛି ମିଳିବ ନାହିଁ। ଚାଲ ଯିବା ଆଗକୁ ଦେଖିବା କ'ଣ କି ଅଛି। ତାପରେ ଏଠି ଯାଉଛି ମୁଁ ଆଗକୁ। ଦେଖନ୍ତୁ ପିଇବା ପାଣି ସୁବିଧା ଅଛି ଭିତରୁ, କିନ୍ତୁ ବୋତଲ ଏଣ୍ଟ୍ରି ନାହିଁ। ବୋତଲ ଏଣ୍ଟ୍ରି କରିବାକୁ ହେଲେ 50 ଟଙ୍କା ଟିକେଟ୍। ବାବାରେ, ବୋତଲର ଦାମ୍ 20 ଟଙ୍କା, କିନ୍ତୁ 50 ଟଙ୍କା ଟିକେଟ୍ କରିକି ବୋତଲ ଆଣିବାକୁ ପଡ଼ିବ ଭିତରୁ। ତାପରେ ଏଠି ଦେଖିବାକୁ ମିଳିଲା ବାଘ। ଦେଖ ବାଘ କେମିତି ବୁଲୁଛି, ଦେଖୁଛ ତ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ୟାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।